পুଅ ସାପ କାମୁଡ଼ିଲେ ତାକୁ ଏମିତି ଶୋଷିକି ବାହାର କରାଯାଏ। ବାବା ତମେ ତ ମହାନ ଚମତ୍କାର କରିଦେଲ। ମତେ ଇଚ୍ଛାଧାରୀ ନାଗୁଣୀର ବାସ୍ନା ହଉଛି, ମୋ ସାଙ୍ଗରେ ଆସ। ବାସ୍ନାଟା ଏଇଠି କୋଉଠି ଆସୁଛି, ତା ମାନେ ନାଗୁଣୀ ଏଇ ଆଗରେ କୋଉଠି ଅଛି। ଆସ ପୁଅ, ତୁ ହଗୁଛୁ ବୋଧେ ଏଠି? ହଉ ତୁ ହଗ ହଗ ହଗ, ଚାଲ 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 ଆମେ ଚାଲ। ବାବା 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 ମତେ ବଞ୍ଚେଇ ଦିଅ ବାବା, ମତେ ସାପ କାମୁଡିଛି। ପୁଅ ଜମା ବ୍ୟସ୍ତ ହେନା, ତତେ ଯୋଉ ଜାଗାରେ ସାପ କାମୁଡୁଛି ମୁଁ ତାକୁ ଶୋଷିକି ବାହାର କରିଦେବି। ସାପ କୋଉ ଜାଗାରେ କାମୁଡୁଛି? ବାବା ଶୂନ୍ୟରେ ବାବା ଯାଉଛ କୁଆଡେ? ବାବା ବାବା ଶୁକ୍ରଙ୍କୁ ଶୋଷିକି ବାହାର କର। ବାବା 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 ଚିଚୁ ବାବା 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 ଚିଚୁ ବାବା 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 ବାବା